କାହିଁକି ଆମେ ଅତୀତରେ ଦେଖିଛୁ ବଡ଼ ବଡ଼ ଶିଳ୍ପ ଓଡ଼ିଶାରେ ଆସିଛନ୍ତି, କିନ୍ତୁ ତା ଦେହରେ ଓଡ଼ିଶା ଯୁବ ଯୁବତୀମାନେ ବିଶେଷ ସାହାଯ୍ୟ ନେଇପାରିନାହାନ୍ତି। ସିଂହ ଧରିବ ଜଣେ, କ୍ଷୀର ଖାଇବ ଆଉ ଜଣେ। ହଁ ଆଜ୍ଞା, କାଲି ରାଜ୍ୟ ସରକାର ଷ୍ଟାର୍ଟଅପ୍ ଯାତ୍ରା ଓ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁ ଯୁବପିଢ଼ିଙ୍କ ପାଇଁ ଏ ଯୋଜନା, ସେମାନେ କ'ଣ ସତରେ ଉପକୃତ ହେବେ? କାରଣ ଏଠି ଓଡ଼ିଆଙ୍କ ପାଇଁ ଓଡ଼ିଶାର ଉନ୍ନତି ପାଇଁ ହେଉଥିବା ପ୍ରକଳ୍ପଠାରୁ ଖଣି ଖାଦାନ ଯାଏ ସବୁଠି ଅଣ ଓଡ଼ିଆଙ୍କ ରାଜ। ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ କାମ ନାହିଁ କି ସୁଯୋଗ ନାହିଁ, କିନ୍ତୁ ଅଣ ଓଡ଼ିଆ ଏଠି କ୍ଷୀର ଖାଇବାରେ ଭାରି ବ୍ୟସ୍ତ। ଏ ଗାଡ଼ି ଯେଉଁ ସରକାରୀ ସ୍କୁଲ କଲେଜମାନଙ୍କରେ ବୁଲିବ, ତାର ପ୍ରକୃତ ସତ କହିଲେ ଓଡ଼ିଆ ହିସାବରେ ଆପଣମାନଙ୍କ ମୁଣ୍ଡ ତଳକୁ ହୋଇଯିବ। ଏଇ କିଛି ଦିନ ତଳେ ଓଡ଼ିଶା ସରକାରଙ୍କ 5G ଶାସନର ଏକ ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ବିକଶିତ ଓଡ଼ିଶାରେ ଅଧାରୁ ପାଠପଢ଼ା ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଢେର ଅଧିକ। ରାଜ୍ୟରେ ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀଙ୍କୁ ସରକାର ସଚିବଙ୍କ ସଭା ସମିତିରେ ଲଗାଇବାରେ ବ୍ୟସ୍ତ, କିନ୍ତୁ ସ୍କୁଲ କଲେଜର ଅବସ୍ଥା ଏମିତି, ଅନେକ ଜାଗାରେ ଅଧ୍ୟାପକ ପଦ ଖାଲି ପଡ଼ିଛି, ସରକାରୀ ସ୍କୁଲ କଲେଜରେ ପିଲା ନାହାନ୍ତି, ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ବିଜେଡି ସରକାର ପାଇଁ ଓଡ଼ିଆ ଅଡ଼ୁଆ। ରାଜ୍ୟରେ ଅନେକ ଓଡ଼ିଆ ଯୁବକ ଯୁବତୀ ବେକାର, କିନ୍ତୁ ଓଡ଼ିଶାରେ ଦକ୍ଷିଣୀ ଲୋକ ଆଉ ଠିକା ସଂସ୍ଥା କାମ କରିବାରେ ଭାରି ବ୍ୟସ୍ତ। ଠିକ୍ ଏମିତି ଏକ ବାହାପିଆ ଯୋଜନା କରିଥିଲେ ରାଜ୍ୟ ସରକାର, ବିଜୁ ଆତ୍ମନିଯୁକ୍ତି ଯୋଜନା। ଯୋଜନା ଆରମ୍ଭ ହଉ ହଉ ଚୁଲିକି ଗଲା। ବିଜେଡି ନେତା ପ୍ରତାପ ଦେବ ନିଜେ କହୁଛନ୍ତି, ବାହାର ରାଜ୍ୟର ସଂସ୍ଥା ଏଠି କାମ କଲେ ଓଡ଼ିଆଙ୍କୁ ନିଯୁକ୍ତି ଦେଉନି, ଓଡ଼ିଆ ପିଲାଙ୍କୁ ଆଗକୁ ବଢ଼ିବାକୁ ଦେଉନି। ବାହାର ଲୋକ ଆସି ଏଠି ଯେଉଁମାନେ ପୁଞ୍ଜିନିବେଶ କରିବେ, ସେମାନଙ୍କର ଆସ୍ତେ ଆସ୍ତେ ମାଲିକାନା ସୃଷ୍ଟି ହେବ। ଏ ଜିନିଷ ଆଗରୁ ହେଇନି କେବେ ଓଡ଼ିଶାରେ, ଆମେ ପ୍ରଥମ ଥର କରୁଛୁ, କାହିଁକି ଆମେ ଅତୀତରେ ଦେଖିଛୁ ବଡ଼ ବଡ଼ ଶିଳ୍ପ ଓଡ଼ିଶାରେ ଆସିଛନ୍ତି, କିନ୍ତୁ ତା ଦେହରେ ଓଡ଼ିଶା ଯୁବ ଯୁବତୀମାନେ ବିଶେଷ ସାହାଯ୍ୟ ନେଇପାରିନାହାନ୍ତି। କିନ୍ତୁ ସତରେ କ'ଣ ରାଜ୍ୟ ସରକାର ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ ଚିନ୍ତିତ? ନା ନିର୍ବାଚନ ଆସୁଥିବାରୁ, ନା ନିର୍ବାଚନ ପାଖେଇ ଆସୁଥିବାରୁ ଯୁବପିଢ଼ିଙ୍କୁ ବାରେଣାର ଲଲିପପ୍ ଦେଇ ଭଣ୍ଡେଇବା ପାଇଁ ଇଏ ଏକ ପ୍ରହେଳିକା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।